ମହାପ୍ରଭୁ ଯେତେବେଳେ ଏଠାରେ ରଥଯାତ୍ରା ବେଳେ ନିଜର ଭଗିନୀ ଏବଂ ଭ୍ରାତାଙ୍କୁ ଧରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ, ବୋଧେ ଯାତ୍ରାର ସୁଖ ଏବଂ ମା ବାପାଙ୍କର ପ୍ରୀତିର ଏବଂ ସ୍ନେହର ଆକାଂକ୍ଷାରେ ସେ ସ୍ତ୍ରୀଙ୍କୁ ଭୁଲି ଚାଲି ଯାଇଥିଲେ। କିନ୍ତୁ ଗଲା ପରେ ସେତେବେଳେ ସ୍ତ୍ରୀଙ୍କ କଥା ତାଙ୍କର ମନେ ପଡିଥିଲା। ସେତେବେଳେ ପରିବା ପତ୍ର, ଘର ଚଳିବା ପାଇଁ ଯାହା କିଛି ଜିନିଷ ଦରକାର, ସବୁ କିଛି ଆଣି ତାଙ୍କୁ ଦେଇଥିଲେ ମନ୍ଦିରରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମା କହିଲେ, "ଭାଇ ଭଉଣୀ ମୋଠୁ ବଡ ହେଇଗଲେ ଏବଂ ତମେ ବୁଲିବାକୁ ଗଲ, ମତେ ଛାଡି ଦେଇ ଗଲ।" ଯେତେବେଳେ ନୀଳାଦ୍ରି ବିଜେ ଅନୁଷ୍ଠିତ ହୁଏ, ମହାପ୍ରଭୁ ଏଠାରେ ଆସି ପହଞ୍ଚନ୍ତି ସେତେବେଳେ, କାରଣ ଏ ଶ୍ରୀମନ୍ଦିର ସ୍ତ୍ରୀ ମନ୍ଦିର। ତ ସ୍ତ୍ରୀ ଅର୍ଥ ଲକ୍ଷ୍ମୀ ଏବଂ ଯାହାର ନାଁ ପ୍ରଥମେ ରହିଛି ତାଙ୍କରି ମନ୍ଦିର। ସେଥିପାଇଁ ଏଠାରେ ଜଗନ୍ନାଥଙ୍କର ନାଁ ନାହିଁ କି ବଳଭଦ୍ରଙ୍କ ନାଁ ନାହିଁ କି ସୁଭଦ୍ରାଙ୍କ ନାଁ ନାହିଁ। ପ୍ରଥମେ ମାଙ୍କ ମନ୍ଦିର, ତାପରେ ଯାହାର ନାଁ। ସେଥିପାଇଁ ପ୍ରଥମେ ଦେଖିବେ ମନ୍ଦିରର ଶ୍ରୀମୁଖରେ ଗୁମୁଟ ଲକ୍ଷ୍ମୀ, ଯାହାର ସ୍ୱରୂପ ଏଠାରେ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଜଗନ୍ନାଥ ନୀଳକନ୍ଦର ନୀଳାଦ୍ରି ବିଜେ କରନ୍ତି, ସେତେବେଳେ ଲକ୍ଷ୍ମୀଙ୍କ ନିମନ୍ତେ ତାଙ୍କୁ ମନେଇବା ପାଇଁ ବଡ ବଡ ହାଣ୍ଡିରେ ରସଗୋଲା ଆଣି ତାକୁ ମନାଇଥାନ୍ତି ଯେ ମୋର ଭୁଲ ହେଇଛି, ଆର ବର୍ଷକୁ ପୁଣି ଆଉଥରେ ତମକୁ ମୁଁ ବୁଲେଇବାକୁ ନେବି। ତ ଏଇ ପର୍ବକୁ ପାଳନ କରିବା ପାଇଁ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେ ସ୍ତ୍ରୀର ସ୍ଥାନ କେଉଁଠି ଏବଂ ତାକୁ ଆମେ କୋଉ ଭଳି ଭାବରେ ମାନିବା, ତାକୁ ନେଇ ଏହି ପର୍ବ ଭଗବାନ ମାନୁଶୀଳାକୁ ସମ୍ପାଦନ କରୁଛନ୍ତି। ଜୟ ଜଗନ୍ନାଥ।